ଆରେ ପପୁନା, ଆଜି କଣ ମନ ଦୁଃଖରେ ଏଠି? କଣ କଣ ନୂଆ ବର୍ଷରେ କୁଆଡ଼େ ଭୋଜି ଭାତ ନାହିଁ ନା କଣ? ଭୋଜି ଭାତ ତ ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ତ ଜାଣୁଥିବୁ ପରିସ୍ଥିତି କ'ଣ ଦୁନିଆର। ମାନେ ପଇସା ଅଛି, ସବୁ ଅଛି, ସମୟ ବି ଅଛି, ହେଲେ ସାଙ୍ଗସାଥି କାହାନ୍ତି? ମାନେ? ମାନେ କ'ଣ ଆଉ ବୁଝିବାକୁ ପଡ଼ିବ? କଥାଟା ହେଉଛି, ଛୋଟ ପିଲାବେଳକୁ ଟିକେ ପଳା। ସେତେବେଳେ ଯୋଉ ଭୋଜି ଭାତଟା କରୁନଥିଲୁ, ତା ମଜା ଟିକେ ଅଲଗା ପ୍ରକାର ଥିଲା। ହଁ, ସେଇଟା ସତ ତ। ମାନେ ଆମେ ସେତେବେଳେ ଆମ ସମସ୍ତଙ୍କର ମନକୁ ମନ ସହିତ ମିଶୁଥିଲୁ। ମାନେ କିଏ କାହା ଘରୁ ଚାଉଳ, କିଏ କାହା ଘରୁ ଅଣ୍ଡା, କିଏ କାହା ଘରୁ ଆଳୁ, କିଏ କାହା ଘରୁ ପିଆଜ, ଏମିତି ସବୁ ମାଗି ଯାଚିକି ଘରେ ଭୋଜିଟା ହେଇଯାଉଥିଲା। ପଇସାର କିଛି ଆବଶ୍ୟକତା ନଥିଲା। କିନ୍ତୁ ବର୍ତ୍ତମାନ ଦୁନିଆରେ ନା ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଲୋକଙ୍କ ପାଖରେ ସମୟ ନାହିଁ। ମୋର ଏଇଟା ତ ସତ କଥା। କାହିଁ କହୁଛ ତତେ ଆଜି? କାରଣ ଦେଖେ, ମୁଁ ମୋର 8-10 ଜଣ ସାଙ୍ଗମାନଙ୍କୁ ମୁଁ ଡାକିଥିଲି। ମୁଁ କହିଲି, ଆରେ ଆମେ ଭୋଜି କରିବା। ସମସ୍ତେ ହଁ ହାଁ କଲେ। କିନ୍ତୁ ଦେଖୁନୁ, ଆଜି ମୁଁ ଏକୁଟିଆ ବସି ଏଠି, ସାଙ୍ଗସାଥି କେହି ବି ନାହାନ୍ତି। କଣ ଏଇ ସତ କଥା, ଏଇ ପୁରୁଣା କଥାକୁ ଆମେ ଭାବି କଣ ଆମେ ଏଇ ନୂଆ ବର୍ଷକୁ ଆମେ ଏତେ ଭୁଲିଯିବା? ଭୁଲିବା କଥା କିଏ କହିଲା? ଆଉ ଆରେ, ତାହେଲେ ସମୟଟା ହିଁ ଆମକୁ ଭୁଲିବାକୁ ବାଧ୍ୟ କରିଦେଉଛି। କଣ ପାଇଁ?